ବିଜେପି ଜାତୀୟ କାର୍ଯ୍ୟକାରିଣୀ କମିଟି ସଦସ୍ୟଙ୍କ ନାଁ ଘୋଷଣା କମିଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସ୍ଥାନ ପାଇଲେ 80 ନେତା 50 ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ 179 ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ସାମିଲ 2008 ନୟାଗଡ଼ ମାଓ ଆକ୍ରମଣ ମାମଲା ଶୁଣାଣି ପାଇଁ କୋର୍ଟରେ ହାଜର ହେଲେ ମାଓ ନେତା ସବ୍ୟସାଚୀ ପଣ୍ଡା ଓ ଆଜାଦ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସହ ନୟାଗଡ଼ କୋର୍ଟରେ ହାଜର ଆଠଗଡ଼ ପରେ ବଡମ୍ବାରେ ବଡ଼ ସମବାୟ ସ୍କାମ ଯୋଡ଼ମୁ ସେବା ସମବାୟ ସମିତିରେ ଚାଷୀଙ୍କ ଖାତାରେ ଟଙ୍କା ହେରଫେର ଦୁର୍ନୀତି ଜଣାପଡ଼ିବା ପରେ ବ୍ୟାଙ୍କ ପରିଚାଳକ ସମେତ ଆଠଗଡ଼ ଏଆର୍ସିଏସ୍ଙ୍କୁ ଘେରିଲେ ଗ୍ରାମବାସୀ କନ୍ଦାଇଲା ପିଆଜ ବଜାରରେ ପରିବା ଦର ଆକାଶ ଛୁଆ ରାତାରାତି 60 ଛୁଇଁଲା ପିଆଜ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପିଆଜ ଦର ବଢ଼ିବା କଥା କହିବାର 24 ଘଣ୍ଟା ଭିତରେ କିଲୋ ପ୍ରତି ବଢ଼ିଲା 30 ଟଙ୍କା ଟାଟା ପାୱାର କାର୍ଯ୍ୟାଳୟରେ କାମ କରୁଥିବା ଆଉଟସୋର୍ସ କର୍ମଚାରୀଙ୍କ ଅଭିନବ ପ୍ରତିବାଦ ଧାରଣାସ୍ଥଳରେ ଲଣ୍ଡା ହେଲେ ଆନ୍ଦୋଳନରତ କର୍ମଚାରୀ 78 ଦିନର ପ୍ରତିବାଦ ପରେ କେହି ଦାବି ନ ଶୁଣିବାରୁ ହେଲେ ଲଣ୍ଡା ବିଶ୍ୱର ଗଦାରେ ଯାଜପୁର ଧର୍ମଶାଳା ଲୁଣିବର ଖଣି ଖାଦାନଠାରୁ କିଛି ଦୂରରେ ମାଟି ତଳେ ପୋତାଯାଇଥିବା ବିସ୍ଫୋରକ ଜବତ ବିଳମ୍ବିତ ରାତିରେ ଚଢ଼ାଉ ବେଳେ ଜବତ ତେବେ ଏହା କାହାର ଓ କ'ଣ ପାଇଁ ରଖାଯାଇଥିଲା ତାକୁ ନେଇ ବଡ଼ ପ୍ରଶ୍ନ ମୃତ ବ୍ୟକ୍ତିଙ୍କ ନାଁରେ ବୀମା କରି ଏଲ୍ଆଇସି ଏଜେଣ୍ଟ ଗିରଫ ଖୋର୍ଦ୍ଧା ଏଲ୍ଆଇସି କାର୍ଯ୍ୟାଳୟର ଏଜେଣ୍ଟକୁ ଗିରଫ କଲା କ୍ରାଇମବ୍ରାଞ୍ଚ ରିଓଡବ୍ଲ୍ୟୁ 23 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ବୀମା କରି ଉଠାଇଥିଲେ ଟଙ୍କା 1 କୋଟି 80 ଲକ୍ଷ ଟଙ୍କାର ଆତ୍ମସାତ ଅଭିଯୋଗ